ସାଙ୍ଗମାନେ, ମୁଁ ବର୍ଷା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ବର୍ଷ ଭାଦର ବର୍ଷା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭଲରେ ଅଛି, ବାସ୍ ଟିକେ ଥଣ୍ଡା ହେଇଯାଇଛି। ତ ଆଗ ଭିଡ଼ିଓଟା ଆପଣ ଦେଖିଥିଲେ କେମିତି ମୁଁ ଘରେ ଦେଖିକିନି, ତଥାପି ସବୁ ଲୋକଙ୍କୁ ଦେଖିନଥିଲି। ଆମ ଘରେ ଆହୁରି ମାନେ ଲୋକ ଅଛନ୍ତି, ମାନେ ରହୁନାହାନ୍ତି ଘରେ ଯେହେତୁ ତାକୁ ଦେଖେଇ ପାରୁନି। ତ ଆଜି ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଦେଖୁତେ ସନ୍ଧ୍ୟା 8:30 ହେଲାଣି। ଭାତ ବସିଛି ରାତିରେ ଖାଇବା ପାଇଁ, ତରକାରୀ ବସିଛି ପୋଟଳ ଆଳୁ ବିଲାତି, ଆଉ ରୁଟି ଆମ ବାପା ଖାଇବେ। ତ ମସଲା ବାଟିନି, ମସଲା ବାଟିନି। ଆପଣ ଆଗକୁ ଦେଖନ୍ତୁ, ଭିଡ଼ିଓ ଚାଲୁ ରଖନ୍ତୁ, ଦେଖିପାରିବେ ମୁଁ କ'ଣ କରୁଛି। ମୁଁ ମସଲା ବାଟିକି ଆଣିସାରିଲାଣି। ଆଜି ଭିଡ଼ିଓଟା ରାତିରେ ବନେଇଛି, ଯେହେତୁ ସକାଳ ଦିନ ଆମର ଟାଇମ୍ ହେଉନି, ଛୁଆ ପଛରେ ଟିକେ ଟାଇମ୍ ଚାଲିଯାଉଛି। ତ ଆଜି ରାତିରେ ବନେଇଛି ଭିଡ଼ିଓଟା। ଆଉ ଭାତଟା ହେଇ ଆସିଲାଣି, ତରକାରୀ ରାନ୍ଧିମି, ଅଣ୍ଡା ପିଠା କରିମି, ରୁଟି କରିମି। ଆପଣ ଭିଡ଼ିଓରେ କନଷ୍ଟାଣ୍ଟ ରୁହନ୍ତୁ। ଆଉ ଦେଇ ଛୁଆକୁ ପାଠ ପଢ଼ୁଛନ୍ତି ବୁଲୁକୁ। ଏଇଠି ଛୁଆ ବାପା ମା ପାଖରେ ଅଛି। ମୋ ହଜବେଣ୍ଡ ଯାଇଛନ୍ତି କାମକୁ, ଆସିନାହାନ୍ତି ଏବେ। ଆଉ ଆଉ ଆମ ଘରେ ମୋ ଦେଢ଼ଶୁର ଅଛନ୍ତି, ସିଏ ବି ଯାଇଛନ୍ତି ଦୋକାନକୁ, ଆଉ ଦିଅର ବାହାରେ ଅଛନ୍ତି। ଫାଇନାଲ୍ ଆପଣ ତ ଦେଖୁଥିବେ, ମୁଁ ଟିକେ କାମରେ ବ୍ୟସ୍ତ ରହିଯାଉଛି, ତ ଠିକ୍ସେ ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ଦିନରେ ଠିକ୍ସେ ଭିଡ଼ିଓ ବନେଇ ପାରୁନି, ଆଉ ରାତି ଦିନ ଭିଡ଼ିଓ ଆଜି ମିଶିକି ପକେଇଛି। ତ ଆପଣ ଟିକେ ପ୍ଲିଜ୍ ଟିକେ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଆଗକୁ ମୁଁ ଟାଇମ୍ ଖୋଲିବି, ଖୋଲିକି ଆପଣଙ୍କ ପାଇଁ ବହୁତ ଭିଡ଼ିଓ ସାରା ଆଣିବି। ସେଥିପାଇଁ ଆପଣ ମୋତେ ଟିକେ ନିହାତି ସପୋର୍ଟ କରିବା ଦରକାର। ଏଇନା ହିଁ ଅନ୍ଧାର ହେଇଛି, ପାଣି ଫୁଟିଲାଣି ଏଠି, ପରିବା ସବୁ ପଣିଦେବା। ମାଛ କିଣିକି ଆଣିଥିଲେ ଏଠୁ ସକାଳୁ, ମାଛ ଚିନି ଭାତ ବସିବ। ହାଣୁଛନ୍ତି କାଠ, ଯେତେ ଜୋର ସେ ହାଣୁଛନ୍ତି, କାଠ ଜୋର ବହୁଛନ୍ତି। ରାନ୍ଧି ସାରିଲାଣି କୋଦଳ ବିଲାତି। ମାଛ ଦେଖ, ମିଷ୍ଟର ଆଣିଥିଲେ, ରଖିଛେ, ମାଛ ଖଟା ଦିଆହବ। ଆଉ ଭାତ ହେଇଗଲାଣି, ଭାତ ଏଇନା ଗାଳିମି। କାମ ବ୍ୟସ୍ତ ଭିତରେ ଭିଡ଼ିଓ ମୁଁ ଠିକ୍ସେ ବନେଇ ପାରୁନି। ଯେତିକି ବନଉଛି, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ପ୍ଲିଜ୍ ଆପଣ ଭିଡ଼ିଓ ମୋ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୁଁ ଆଗକୁ ଆହୁରି ଏଇଭଳିଆ ଭିଡ଼ିଓ ବନେଇ ପାରିବି। ଦିନ ତ ଦେଖିଲେ ଏତିକି ଭିଡ଼ିଓ ବନେଇବି, ତା ସହିତ ରାତିରେ ଆଜି ଭିଡ଼ିଓ ଆଡ଼୍ କରିଛି। ରାତିରେ ଦେଖ, ସବୁ ପ୍ରକାର ପରିବା ମିଶେଇକି ରାନ୍ଧିବା ପାଇଁ ଯୋଗାଡ଼ ସାରିଲେଣି। ତ କରେଇ ବସିବି ଏବେ ରାନ୍ଧିବା ପାଇଁ, କରେଇ ବସେଇ ଦେଇଛି। ଦେଖୁନ, ପାଣି ତାତିଲାଣି। ଏ ପରିବା ସବୁ ରଖିଛି ସାରିକି। ମାଆଙ୍କର ଏଠି ପାଣି ବସିଛି, ମାଆଙ୍କ ଯେଉଁଠି ପାଟି ଖାଉଛି, ପାଣି ଫୁଟେଇ ପିଉଛନ୍ତି। ପରିବା ଏବେ ସବୁ ଯୋଗାଡ଼ ସେ ଢାଳି ସାରିଲେଣି, ଆଉ ପିଆଜ କାଟି ଦେଇଛି। ଏବେ ଚାଲ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଇଏ କ'ଣ ଦେଇ ପଢ଼େଇତେ ପଢ଼େଇତେ ଗୁଲୁ ଶୋଇଗଲେଣି। ଇଏ ଗୁଲୁ ପାଠ ପଢ଼ତେ ପଢ଼ତେ ବସିକି କାମ ଚାଲିଛି, ଦେଇ ଶୋଇଛନ୍ତି। ଆରେ ବାବା, ଆମ ମିଷ୍ଟର ଇସ୍ ବାବା ଶୋଇକି ମୋବାଇଲ ଦେଖୁଛନ୍ତି। କାମ କରି କରି ଝାଳ ବୋହି ହେଉଛି। ଉଫ୍, ମୋ ସାରା କେତେ ଝାଳ, ଆପଣମାନେ ସବୁ ଦେଖିପାରୁଥିବେ। କେତେ କାମ ଦିନରେ ବନେଇ ପାରୁନି ଭିଡ଼ିଓ, ଯେତେ ରାତିରେ ମୋବାଇଲ ସହ ଭିଡ଼ିଓ ବନେଇବା ଟିକେ କଷ୍ଟ ହେଉଛି। ତ ପ୍ଲିଜ୍ ଆପଣ ଲାଇକ୍ କରିଦେବେ। ତ ଫାଇନାଲ୍ ଦେଖିଲେ, ମୁଁ ତ ତରକାରୀ ବସେଇ ଦେଇକି ଆସିଲି, ସବୁ ଦେଖିଲି। ଓ ପରିବା ଯେଉଁ ଯୋଗାଇଥିଲି, ସେଥିରେ ସେ ଆଳୁ କାଟିକି ମୋ ହାତ ପ୍ରବଳ ମାତ୍ରାରେ କୁଣ୍ଡେଇ ହେଉଛି। କ'ଣ କରିବି ମୁଁ? ଏତେ ଜୋରସେ କୁଣ୍ଡେଇ ହେଉଛି। ଉଫ୍ ମାଲୋ ମା, କିଛି କୁଣ୍ଡେଇ ହେଉଛି ହାତ। ଉଫ୍। ଫାଇନାଲ୍ ତ ମୋର ରନ୍ଧା ସରିଲା। ଏବେ ଦେଖ, ବାପା ଆଉ ଆମ ମା ସବୁ ଖାଇବା ଲାଗିଲେଣି, ଏ ସବୁ ଖାଇସାରିଲେଣି। ତାଙ୍କୁ ଖାଇ ଦେଇକି ମୁଁ ରୁମ୍କୁ ଗଲି। ତ ଆପଣ ଦେଖୁଥିବେ, ଏମିତି ସବୁ ମୋର କାମ ଚାଲିଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆମ ବହୁତ ମୋ ଭିଡ଼ିଓ ବହୁତ ସାରା ଭଲ ପାରେ। ଆଶା କରୁଛି ଆପଣ ବହୁତ ଭଲ ଥିବେ। ଆପଣମାନେ ସବୁ ମୋର ତରଫରୁ ଗୁଡ଼୍ ନାଇଟ୍, ଶୁଭରାତ୍ରି ରହୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।